ଟନ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ଆବିଡ଼ା ଖାବିଡ଼ା ଜିନ୍ଦଗିକୁ ବହୁତ ସାରା ସ୍ୱାଗତ। ଆଜି ବନେଇବା ଛତୁ ମିକ୍ସ ଭଜା। ମାନେ କ'ଣ କ'ଣ ପକେଇ ସବୁ ଆଜି ଗୋଟେ ଛତୁ ଗୋଟେ ଭଜା କରିବା, ଅନା ବନା ଭଜା। କେମିତି ଲାଗୁଛି ସମସ୍ତେ ଚାଲ ଦେଖିବା। ତ ପ୍ରଥମରେ ମୁଁ ତାକୁ ନେଇଯାଇଛି କାହାକୁ ଯା ନାଁ ଧରିଲି। ଛତୁ, ଆଳୁ, ଟମାଟୋ ଆଉ ପିଆଜକୁ କାଟି କୁଟି ଥୋଇଦେଲି। କରେଇ ବସେଇ ତେଲ ପକାଇ, ଜିରା, ସୋରିଷ ପକାଇ ଫୁଟେଇ ପକେଇଲି। ପିଆଜକୁ ପକାଇକିରି ଭଲ ଭାବରେ ନାଲିରୁ ନେଳି କରି ଘାଣ୍ଟି ପକେଇଲି। ନାଲି ନାଲି ଟମାଟୋ ପକାଇ ତାକୁ ବୁଲେଇ ପକେଇଲି। ସିଏ ଟିକେ ବୁଲାବୁଲି ହେଇକିରି ସିଝିକିରି ଚେକି ଚେକି ହେଲା ଭିତରେ ସେଥିରେ ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକିରି ତାକୁ ଘାଣ୍ଟି ଘୁଣ୍ଟିକିରି ମେଦା ମେଦି କରିକି ପୁରା ପାଣିଆ ଫାଣିଆ କରିଦେଲି। ସିଏ ଯେତେବେଳେ ଏମିତି ହେଇଗଲା, ସେଥିରେ ଲୁଣ ଟିକେ ପକାଇଲି। ଲୁଣ ଟିକେ ପକାଇକିରି ଅଳଦି ପକାଇଦେଲି। ତାହିଁରେ ଅଲଡ଼ି ପକାଇ ତାକୁ ଭଲ ଭାବରେ ଘାଣ୍ଟି ପକାଇଲି। ତାପରେ ଆଳୁ ପକାଇକିରି ଏକା ସେକାନି ବୁଲେଇ ପକାଇଲି। ବୁଲାବୁଲି କଲା ଭିତରେ ସିଏ ପୁରା ଆକାରେ ହଳଦିଆ ପୁରି ହଳଦିଆ ଗୁରି ଦେଖାଯାଉଛି। ତାକୁ ଦେଖିକିରି ମୁଣ୍ଡ ପୁରା ଖରାପ। ତାପରେ ଛତୁ ତ ଆଉ ସମ୍ଭାଳି ପାରିଲାନି, ସାଙ୍ଗେ ସାଙ୍ଗେ ଯାଇ ତାହିଁରେ ଢାଳି ହେଇ ପଡ଼ିଲା। ସିଏ ଢାଳି ହେଲା ଯେମିତି, ତାକୁ ଘାଣ୍ଟି ଘୁଣ୍ଟିକିରି ତାକୁ ଘୋଡ଼େଇକି ଥୋଇଦେଲି। କିଛି ସମୟ ମୁଁ ବସିକିରି ହାଲିଆ ମାରିଲି। ସେଥିମଧ୍ୟରେ ସେ ପୁରା ସିଝି ସାଜିକିରି ଫାଟି ଫୁଟି ଯାଇଛି। ପୁଣି ପ୍ଲେଟ୍ କାଢ଼ି ତାକୁ ଏକାନି ସେକାନି ଓଲଟେଇ ପକେଇଲି। କାହିଁକିନା ଗୋଟେ ତଳେ ଶୋଇଲେ ତା'ର ଅଣ୍ଟା କାଟିବ, ସେଥିପାଇଁ ଗଡ଼େଇ ପକେଇଲି। ଗଡ଼ାଗଡ଼ି କଲା ଭିତରେ ଏତେ ସୁନ୍ଦର ଭାଜି ହେଇଯାଇଛି ଯେ ଆଉ ତାକୁ ଦେଖିକିରି ଆଉ ଭୋକ ଜମା ସମ୍ଭାଳି ହେଉନି। ସାଙ୍ଗେ ସାଙ୍ଗେ ଗିନାକୁ କାଢ଼ି ପକେଇଲି, ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ମଧ୍ୟ ଦେଖିକିରି ଘରେ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଟିକେ ଟିକେ ଦିଅନ୍ତୁ। ଆଉ ମୋତେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଫଲୋ ଗୋଟେ ନିଶ୍ଚୟ ଦିଅନ୍ତୁ। ଆଉ ମୋର ଏପରି ଜିନ୍ଦଗିକୁ ବହୁତ ସାରା ସ୍ୱାଗତ କରନ୍ତୁ। ରହିଲି, ଟାଟା, ବାଏ ବାଏ।